ଆଜି ସକାଳୁ ଉଠିକି ଦେଖିଲା ବେଳକୁ ପାଗଟା ପୁରା ବଢ଼ିଆ ହେଇଥିଲା। କୁହୁଡ଼ି କୁହୁଡ଼ି ହେଇଥିଲା। ଆଉ ଦିନଟା ଯାକ ତ ବହୁତ ଭଲ ଲାଗିଲା, ମାନେ ଗରମ ଲାଗିଲାନି ବେଶୀ। ତାପରେ ଭଜନ ହେଉଥିଲା, ଭଜନ ଶୁଣିକି ମୋର ତ ପୁରା ଆତ୍ମା ଶାନ୍ତି। ମୁଁ ତ ଯାଇକି ବାହାରେ 15-20 ମିନିଟ୍ ବସିଲି ସକାଳୁ, ତାପରେ ଯାଇକି ଯାହା କଥାବାର୍ତ୍ତା ମାନେ ଖାଇବା ପିଇବା ତାପରେ ଷ୍ଟାର୍ଟ ହେଲା, ନାସ୍ତା ପାଣି ସବୁ ଖିଆପିଆ ତାପରେ ଯାଇକି କଲି। 15-20 ମିନିଟ୍ ବାହାରେ ବସିଲି। ଆଜି ମନ ଆତ୍ମା ଆଖି ସବୁ ପୁରା ଖୁସି। ଆଉ ଦେଖୁନାହାନ୍ତି ନଜାରା କେତେ ସୁନ୍ଦର ଦେଖାଯାଉଛି। ଦୃଶ୍ୟ ଗୁଡ଼ା ମନଲୋଭା ଦୃଶ୍ୟ ହେଇଥିଲା ସକାଳୁ ସକାଳୁ। ତାପରେ ରାତିର କଥା, ଦିନ ଯାକ ଯାହା ହେଲା, ତାପରେ ଆମେ ଆସିଲୁ ରାତିକି। କିଏ ଉଠେଇଥିଲା ଟେଡ଼ି। ତାପରେ ଆମେ ଯାଇଥିଲୁ ଗୋଟେ ନର୍ସରୀକି ସନ୍ଧ୍ୟାବେଳେ। ଆଜି ଟିକେ ମୋ ଦେହଟା ଭଲ ଲାଗୁନଥିଲା, ମୋ ମନଟା ବି ଭଲ ଲାଗୁନଥିଲା। ତ ମୋ ଭଉଣୀ କହିଲା କି ଚାଲ ବୁଲିକି ଆସିବୁ ବାହାରୁ। ତ ଆମେ ଯାଇଥିଲୁ ନର୍ସରୀରେ ତା'ର କିଛି କିଣିବାର ଥିଲା। ମୋତେ ବି ବହୁତ ସାରା ଜିନିଷ ପସନ୍ଦ ଆସିଛି, ମୁଁ କିଛି କିଣିଛି ବି, ପରେ ସେଗୁଡ଼ା ଦେଖିବି। ଆଉ ଏତେ ସୁନ୍ଦର ମାନେ ପଜିଟିଭ୍ ଭାଇବ୍ ଆସୁଥିଲା ଯେ ମୋର ତ ଇଚ୍ଛା ହେଉନଥିଲା ଫେରିବାକୁ ଘରକୁ। ମାନେ ଘରକୁ ତ ଆସିଗଲି, କିନ୍ତୁ ଇଚ୍ଛା ହେଉଥିଲା ସେଇଠି ହିଁ ଖଟଟା ପାରି ଶୋଇପଡ଼ିଥାନ୍ତି। ମାନେ ପୁରା ଥଣ୍ଡା ଥଣ୍ଡା ପରିବେଶ, ବହୁତ ସୁନ୍ଦର ଶାନ୍ତିମୟ ପରିବେଶ ଥିଲା। ମୋର ତ ମନ ହେଉଥିଲା ମାନେ ଏମିତି ବସିଥାନ୍ତି ସେଇଠି ଆଉ ଦେଖୁଥାନ୍ତି ଫୁଲମାନଙ୍କୁ। ଏବେ ହେଲେ ବି ଏମିତିଆ ଜାଗାରେ ତୁମେ ଯଦି ରହିବ ଭଲ ଲାଗିବ ନା। ମନ ଆତ୍ମା ସବୁ ପୁରା ଖୁସି ଶାନ୍ତି। ମୁଁ ତ ବହୁତ ସମୟ ଯାଏ ସେଇଠି ହିଁ ବୁଲିଲି। ମୋର ପୁରା ନେଗେଟିଭ୍ ଏନର୍ଜି ପଳେଇଗଲା, ସବୁ ପୁରା ପଜିଟିଭ୍, ମାନେ ପୁରା ପଜିଟିଭ୍ ହେଇଗଲି ମୁଁ। ଯାହା ବି ମାନେ ମନଟା ଅଶାନ୍ତି ଥିଲା, ପୁରା ଶାନ୍ତି ଲାଗିଲା। ତାପରେ କିଛି ସମୟ ରହିଲା ପରେ ତ ଅକ୍ସିଜେନ୍ ଆପେ ଆପେ ନିଜ ଦେହ ମାନେ ଭିତରକୁ ଆସିବ, ପଶିବ। ଆଉ ତୁମର ତ ଆତ୍ମା କ'ଣ, ତୁମର ସବୁ ଜିନିଷ ଶାନ୍ତି ହେଇଯିବ ଏକାଥରେ। କେତେ ସୁନ୍ଦର ଫୁଲ ନା, ଦେଖିକି ମନ ହେଉଛି ସବୁ ଯାକ ନେଇକି ଘରେ ରଖିଦେବାକୁ। କିନ୍ତୁ ସବୁ କ'ଣ କିଣି ହେବ। ଧୀରେ ଧୀରେ କି ସବୁ ବଡ଼ ଗାର୍ଡ଼େନ୍ଟେ କରିବା। ଏଇଭଳିଆ ସକାଳୁ ଉଠି ଦେଖିବ ନିଜ ଘରେ ଏମିତିଆ ଗାର୍ଡ଼େନ୍, ମନ ହେବନି ରୁମ୍ରେ ରହିବାକୁ, ଖାଲି ଇଚ୍ଛା ହେବ କି ଗାର୍ଡ଼େନ୍ରେ ବସିବାକୁ। ଏମିତି ନଜାରା ଯାହା ଘରେ ଥିବ, ବିଶ୍ୱାସ କର ତାଠୁ ବଡ଼ ଭାଗ୍ୟବାନ